ସବୁଦିନ କୋଣାର୍କରୁ ଭୁବନେଶ୍ୱର ମୁଁ ବସ୍ରେ ଯାଏ ଅଫିସ୍। ସକାଳ 9ଟା ପୂର୍ବରୁ ପହଞ୍ଚି ମୁଁ ବାଣୀବିହାର ମୋ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରେ ସିଟି ବସ୍ ପାଇଁ। ଯେମିତି ସିଟି ବସ୍ ମିଳେ ତୁରନ୍ତ ଅଫିସ୍ ଯିବା ପାଇଁ ବାହାରେ, ଆଉ 10ଟା ପୂର୍ବରୁ ଅଫିସ୍ରେ ପହଞ୍ଚିଯାଏ। ବେଳେ ବେଳେ ବସ୍ ନ ମିଳିଲେ ଅଟୋରେ ଚାଲିଯାଏ ଅଫିସ୍। ମୋ ବସ୍ ଷ୍ଟାଣ୍ଡରେ ବସିବା ସମୟରେ ଅନେକ ବ୍ୟକ୍ତିବିଶେଷଙ୍କୁ ଦେଖେ। ଠିକ୍ ସମାନ ସମୟରେ ସବୁବେଳେ ମୋତେ ଦେଖୁଥିବାରୁ କେହି କେହି ପଚାରନ୍ତି, ଝିଅ ଅଫିସ୍ କୋଉ ଜାଗାରେ କି? ତୁମେ କ'ଣ ଭୁବନେଶ୍ୱରରେ ରହୁନ? କ'ଣ କୋଣାର୍କ ବସ୍ରେ ସବୁବେଳେ ଭୁବନେଶ୍ୱର ଆସୁଛ? ଏମିତି ଅନେକ ପ୍ରଶ୍ନ। ହେଲେ ଯିଏ ମୋତେ ଠିକ୍ ଲାଗନ୍ତି ଉତ୍ତର ଦିଏ, ନହେଲେ ଉତ୍ତର ଦେବା ପାଇଁ ଅନିଚ୍ଛା ପ୍ରକଟ କରେ। ଏତେ ଦିନ ଭିତରେ ଜଣେ ମଉସାଙ୍କୁ ଅନେକ ଥର ଦେଖିଛି। ଯେତେଥର ତାଙ୍କୁ ଦେଖିଛି ସିଏ ଧଇଁ ସଇଁ ହୋଇ ଦୌଡ଼ି କେବଳ ପଚାରନ୍ତି, ଝିଅ 25 ନମ୍ବର ବସ୍ ପଳେଇଲା କି? ମୁଁ ସବୁବେଳେ ବୁଢ଼ା ମଉସାଙ୍କୁ ଦେଖି ଭାବେ ଏଇ ବୟସରେ ଇଏ କୋଉ ଅଫିସ୍ ଯାଉଥିବେ ଏତେ ଅଣନିଶ୍ୱାସୀ ହୋଇ। ବୟସ ପାଖାପାଖି 75 କି ତା ଉପରକୁ ହେବ। ଧୋବ ଫରଫର ଚୁଟି, ଇସ୍ତ୍ରୀ ଦିଆ ଡ୍ରେସ୍, ହାତରେ ଟିଫିନ୍ ବ୍ୟାଗ୍, ପାଟିରେ ପାନ ଦେଖି ମୋ ମନରେ ଅନେକ ପ୍ରଶ୍ନ ଜାତ ହୁଏ। ମୋର ଜାଣିବାର ଇଚ୍ଛା ଦିନେ ପୂରଣ ହୋଇଗଲା, କାରଣ ସେଇ 25 ନମ୍ବର ବସ୍ର ରେଗୁଲାର ପ୍ୟାସେଞ୍ଜର ମଉସା ଜଣକ ସେଦିନ 15 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଥିଲେ। ମୋ ପାଖରେ ଖାଲି ଥିବା ସିଟ୍ରେ ବସିଗଲେ। କହିଲେ, ଓହୋ ଝିଅ ପାଣି ବୋତଲ ଅଛି କି? ମୋତେ ଭାରି ଶୋଷ ଲାଗୁଛି। ମୁଁ ତାଙ୍କ ହାତକୁ ପାଣି ବୋତଲ ବଢ଼େଇ ଦେଲି। ଏକା ନିଶ୍ୱାସରେ ଢକ ଢକ ବୋତଲରୁ ଅଧାରୁ ଅଧିକ ପାଣି ପିଇଦେଲେ, ଆଉ କହିଲେ, ଝିଅ ଆଇ ଆମ୍ ସରି ଆଣ୍ଡ ଥ୍ୟାଙ୍କ ୟୁ। ମୁଁ କହିଲି, ମଉସା ସରି କ'ଣ ପାଇଁ? ସେ କହିଲେ, ତୁମ ବୋତଲରୁ ପ୍ରାୟ ସବୁତକ ପାଣି ମୁଁ ପିଇଦେଲି। ମୁଁ ଆଜି ପାଣି ବୋତଲଟା ତରବରିଆରେ ଭୁଲି ଯାଇଛି। ମୁଁ କହିଲି, ମଉସା ମୁଁ ଅଫିସ୍ରେ ପାଣି ଭରି ନେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସେଥିପାଇଁ। ମଉସା କହିଲେ, ମା 25 ନମ୍ବର ବସ୍ର ଟାଇମ୍ ତ ହେଇନି। ମୁଁ କହିଲି, ଆଜ୍ଞା ମଉସା ଆହୁରି 10 ମିନିଟ୍ ଅଛି ଆସିବା ପାଇଁ। ମୁଁ କହିଲି, ମଉସା ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ତ? ସିଏ କହିଲେ, ନା ଝିଅ ପଚାର। ମୁଁ କହିଲି, ଆପଣ ସବୁଦିନ ଏଇ ବସ୍ରେ କୁଆଡ଼େ ଯାଆନ୍ତି? ସିଏ କହିଲେ, ଫରେଷ୍ଟ ପାର୍କ ଆଗକୁ ଗୋଟିଏ ପ୍ରାଇଭେଟ୍ ଫାର୍ମରେ ମୁଁ କାମ କରେ। ମୁଁ ଆଗରୁ ସରକାରୀ ଚାକିରିଟିଏ କରିଥିଲି। ଅବସର ଯେତେବେଳେ ନେଲି ଘରେ ବସି କ'ଣ କରିବି ବୋଲି ସେବେଠାରୁ ଏଇ ଫାର୍ମରେ ଅଛି। ମୁଁ କହିଲି, ଆପଣଙ୍କ ଘର କ'ଣ ଭୁବନେଶ୍ୱର? ସିଏ କହିଲେ, ମୋ ଘର କଟକ ଠାରୁ 40 କିଲୋମିଟର ଭିତରକୁ। ମୁଁ କହିଲି, ସେଠୁ ବି ବସ୍ରେ ଆସନ୍ତି? ମଉସା କହିଲେ, ହଁ ସେଠୁ କଟକ ଆସେ, କଟକରୁ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ଅଫିସ୍, ମାନେ 3ଟା ବସ୍ ବଦଳେଇ ମୁଁ ଅଫିସ୍ ପହଞ୍ଚେ। ମୁଁ କହିଲି, ମଉସା ଏଇ ବୟସରେ ଏତେ ପରିଶ୍ରମ କରୁଛନ୍ତି ଆପଣ? ମଉସା କହିଲେ, ମା ନିଜେ ଯଦି ଚାହିଁବ ସବୁ କାମ କରିବା ପାଇଁ, ଦେନ୍ ଏଜ୍ ଇଜ୍ ଜଷ୍ଟ ଏ ନମ୍ବର। ଜଷ୍ଟ ସି ଆଇ ଆମ୍ ଏନର୍ଜେଟିକ୍ ଆଣ୍ଡ ୟଙ୍ଗ ଆଟ୍ 78। ମୁଁ ତାଙ୍କୁ ଆଶ୍ଚର୍ଯ୍ୟରେ ଚାହିଁଲି। ସେ କହିଲେ, ମା ହାରିବାର ବୟସ ଗୋଟେ କ'ଣ? ଯଦି ଆମେ ଚାହିଁବା କୋଉ ବି ବୟସରେ ଆମେ କିଛି ବି କରିପାରିବା। ତା ପାଇଁ ଟାଣ ମନୋବଳ ଦରକାର। ମୁଁ କିଛି କହିବା ଆଗରୁ 25 ନମ୍ବର ବସ୍ ଆସି ପହଞ୍ଚି ଯାଇଥିଲା। ମଉସା କହିଲେ, ମା ମୁଁ ଆସୁଛି, ବସ୍ ମୋର ଆସିଗଲାଣି, ନହେଲେ ଅଫିସ୍ ଟାଇମ୍ ଲେଟ୍ ହେଇଯିବ ଯେ। ମଉସାଙ୍କୁ ଦେଖିବା ପରେ ମୁଁ ଭାବୁଥିଲି, ମଉସାଙ୍କ ବୟସର 3 ଭାଗରୁ 1 ଭାଗଠୁ ଟିକିଏ କମ୍ ବୟସ ମୋର, ତେବେ ମୁଁ କାହିଁକି ଡରି ଯାଉଛି? ତାପରେ ବାସ୍ତବରେ ମୁଁ ଭାବିଲି, ସବୁ କାମ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ହଁ ସତରେ ମଉସାଙ୍କର ଏଇ 2 ପଦ କଥା ମୋ ମନରେ ଅନେକ ଉତ୍ସାହ ଆଉ ଜୀଇଁବାର ପ୍ରେରଣା ପ୍ରଦାନ କରିଥିଲା। ଆନ୍ତରିକ ଧନ୍ୟବାଦ ମଉସାଙ୍କୁ, କାରଣ ବର୍ତ୍ତମାନର ଯୁବ ସମାଜ ପାଇଁ ସେ ଜଣେ ଆଦର୍ଶ।